ଓଂ ସର୍ବରୂପମୟୀ ଦେବୀ ସର୍ବଂ ଦେବୀମୟଂ ଜଗତ୍ ଅତୋହଂ ବିଶ୍ୱରୂପଂ ତଂ ନମାମି ପରମେଶ୍ୱରୀ। ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି 30/10/2020 ଶୁକ୍ରବାର, ତୁଳା 14 ଦିନ, ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତୀର୍ଥ। ଆଜି ଦିବସରେ ଭଗବତୀ ଶ୍ରୀ ଗଜଲକ୍ଷ୍ମୀଙ୍କର ପୂଜା ଉତ୍ସବ। ରେବତୀ ନକ୍ଷତ୍ର ଚନ୍ଦ୍ରମା ମୀନ ରାଶିରେ, ବଜ୍ର ଯୋଗ ବାଣିଜ୍ୟ କର। ଇଚ୍ଛା ଧନୁ ମୀନରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତ ବାର, ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତ ଚନ୍ଦ୍ରମା। ଆସନ୍ତୁ ଜାଣିବା ଆଜି ଦିବସରେ ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ମେଷ ରାଶି, ଅଚାନକ ଭାବେ ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ନିଦ୍ରାହୀନତା ଆପଣଙ୍କୁ କଷ୍ଟ ଦେଇପାରେ। ଜମିଗତ ବା ଭୂମିଗତ ବିବାଦ ଉଗ୍ର ରୂପ ନେଇପାରେ। ଉପଚାର ସ୍ୱରୂପ ମେଷରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବତୀ ଶ୍ରୀ ଲକ୍ଷ୍ମୀଙ୍କୁ ସେତୁ ଓ ପଦ୍ମ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବୃଷଭ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କୁ ହାନି ଉଠାଇବାକୁ ପଡ଼ିପାରେ। ଆଜି ଦିବସରେ ଆପଣଙ୍କର ଘନିଷ୍ଠ ବନ୍ଧୁ ଆପଣଙ୍କ ସହିତ ପ୍ରତାରଣା କରିବାର ଯୋଜନା କରିପାରେ। ଆଜି ଦିବସରେ ଉପଚାର ସ୍ୱରୂପ ଭଗବତୀ ଶ୍ରୀ ଲକ୍ଷ୍ମୀଙ୍କୁ 3 ଗୋଟି ସେତୁ ଓ ପଦ୍ମ ଫୁଲ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ। ମିଥୁନ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣଙ୍କର ଅଧସ୍ତନ କର୍ମଚାରୀମାନଙ୍କୁ ଆପଣ ଉଚିତ ଶିକ୍ଷା ଦେବାର ବ୍ୟବସ୍ଥା କରିପାରନ୍ତି। ଆପଣଙ୍କ ଠାରୁ ସାନ ଭାଇମାନେ ଜ୍ଞାନ ଆହରଣ କରିପାରନ୍ତି। ଏ କ୍ଷେତ୍ରରେ ଆପଣ ସେମାନଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରା ଦେଲେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହୋଇପାରେ। ଉପଚାର ସ୍ୱରୂପ ମିଥୁନ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବତୀ ଶ୍ରୀ ଲକ୍ଷ୍ମୀଙ୍କୁ ଦୁବ ଲାଗି କରାଇ ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ। କର୍କଟ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଶୁଭକର୍ମରେ ଆପଣଙ୍କର ଯୋଗଦାନ ସ୍ମରଣୀୟ ରହିପାରେ। ଆଜି ଦିବସରେ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗରେ ଆପଣ ହାତ ବଢ଼ାଇ ପାରନ୍ତି। ସାମାଜିକ କର୍ମୀ ହୋଇଥିଲେ ଆଜି ଦିବସରେ ବହୁତ ଗୁଡ଼ିଏ କାର୍ଯ୍ୟ ଆପଣ ହାତକୁ ନେଇପାରନ୍ତି। ଉପଚାର ସ୍ୱରୂପ କର୍କଟ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବତୀ ଶ୍ରୀ ଲକ୍ଷ୍ମୀଙ୍କୁ ଦହି ଅନ୍ନ ନୈବେଦ୍ୟ ରୂପରେ ଲାଗି କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ। ସିଂହରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଅନ୍ୟକୁ ଆକ୍ରମଣ କରିବାର ଯୋଜନା ଆପଣ ପ୍ରସ୍ତୁତ କରିପାରନ୍ତି। ଅନ୍ୟର ଗୁପ୍ତ କଥାକୁ ଆପଣ ସଠିକ୍ ଭାବେ ବୁଝିବାର ପ୍ରୟାସ କରିପାରନ୍ତି। ଆଜି ଦିବସରେ ଯାନବାହନ ସାମାଜିକ କ୍ଷେତ୍ରରେ ଆପଣଙ୍କୁ ନିନ୍ଦା କଷ୍ଟ ବାଧାବିଘ୍ନ ଉଠାଇବାକୁ ପଡ଼ିପାରେ। ଉପଚାର ସ୍ୱରୂପ ଭଗବତୀ ଶ୍ରୀ ଲକ୍ଷ୍ମୀଙ୍କୁ ଗୁଡ଼ରେ ପ୍ରସ୍ତୁତ କ୍ଷୀରି ନୈବେଦ୍ୟ ରୂପେ ଲାଗି କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ। କନ୍ୟାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ବ୍ୟବସାୟିକ କ୍ଷେତ୍ରର ଉନ୍ନତି ପାଇଁ ଆପଣ ଚିନ୍ତା ଯୋଜନାମାନ କରିପାରନ୍ତି। ସହଭାଗିତାରେ ଆପଣ ଆପଣଙ୍କର କଥାକୁ ଦୃଢ଼ ରୂପେ ଉଠାଇ ପାରନ୍ତି। ଏ କ୍ଷେତ୍ରରେ ଆପଣ ସହଯୋଗୀଙ୍କ ଠାରୁ ନିନ୍ଦା ବା ଅପଯଶ ଶୁଣିବାକୁ ପଡ଼ିପାରେ। ନୂତନ ବ୍ୟବସାୟ କ୍ଷେତ୍ରକୁ ଗ୍ରହଣ କରିବାର ଯୋଜନା ପ୍ରସ୍ତୁତ କରିପାରନ୍ତି। ସାନ ଭାଇ ବା କନିଷ୍ଠ ଭଗ୍ନୀମାନଙ୍କ ପାଇଁ ଆପଣ ଆଜି ଦିବସରେ ଅଧିକ ଅର୍ଥ ବ୍ୟୟ କରିପାରନ୍ତି। ଉପଚାର ସ୍ୱରୂପ ଆଜି ଦିବସରେ ମିଠା ପାନୀୟ, ଆଗନ୍ତୁକ, ଅଭ୍ୟାଗତ, ଅନାଥ ବ୍ୟକ୍ତିବିଶେଷଙ୍କୁ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ। ଯେହେତୁ ଥିଲା ମେଷ ରାଶି ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ରାଶିଫଳ, ଆସନ୍ତୁ ଜାଣିବା ସୁଖ ଶାନ୍ତି ସମୃଦ୍ଧି ପାଇଁ ଘରୋଇ ସହଜ ଉପାୟ। ଆଜି ଦିବସଟି ଭଗବତୀ ଶ୍ରୀ ଲକ୍ଷ୍ମୀଙ୍କର ପୂଜା ଉତ୍ସବ ଦିବସ, ଶରଦ ଶୁକ୍ଳ ଚତୁର୍ଦ୍ଦଶୀ। ଆଜି ଦିବସରେ ଭଗବତୀ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ସହଜ ଉପାୟଟି ସନ୍ଧ୍ୟା ସମୟରୁ ଘରେ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଗୋବରରେ ଲିପି
ଶୁଦ୍ଧ କରନ୍ତୁ ଏବଂ ଅଷ୍ଟଦଳ ପଦ୍ମଟେ ମୁରୁଜରେ ଚାଉଳରେ ଲେଖନ୍ତୁ। ଠିକ୍ ଅଷ୍ଟଦଳ ପଦ୍ମ ଲେଖିଥିବା ଚିତ୍ର ମଧ୍ୟରେ ଅରୁଆ ଚାଉଳ ରଖନ୍ତୁ। ତା ଉପରେ ଘିଅ ଦୀପଟିଏ ଜାଳନ୍ତୁ। ଦୀପର ମୁହଁ ପୂର୍ବ ବା ଉତ୍ତରକୁ କରିପାରନ୍ତି। ସେହି ଦୀପ ପାଖରେ ଆସନ ପକାଇ ଆପଣ ଉତ୍ତର ବା ପୂର୍ବମୁଖ ହୋଇ ଭଗବତୀଙ୍କ ସ୍ୱରୂପକୁ ଧ୍ୟାନ କରି ପୌରାଣିକ ଲକ୍ଷ୍ମୀ ସ୍ତୁତି ବୈଦିକ ଲକ୍ଷ୍ମୀ ସ୍ତୁତି ପାଠ କରନ୍ତୁ। ରାତି ଉଜାଗର ରୁହନ୍ତୁ। ଭଗବତୀ ଶ୍ରୀଲକ୍ଷ୍ମୀଙ୍କ କରୁଣା ଆପଣଙ୍କ ପରିବାର ବ୍ୟବସାୟିକ ଅନୁଷ୍ଠାନକୁ ପ୍ରାପ୍ତି ହୋଇପାରେ। ତୁଳାରାଶି ତୁଳାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ପୂର୍ବରୁ ଆଣିଥିବା ଧାର ଉଧାରକୁ ଶୁଝିବା ପାଇଁ ଆପଣ ଚିନ୍ତାରେ ପଡ଼ିଯାଇପାରନ୍ତି। ଏ କ୍ଷେତ୍ରରେ ଆପଣଙ୍କୁ କଢ଼ା ଭାଷାର ସାମ୍ନା କରିବାକୁ ପଡ଼ିପାରେ। ଉପଚାର ସ୍ୱରୂପ ତୁଳାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବତୀ ଶ୍ରୀ ମହାଲକ୍ଷ୍ମୀଙ୍କୁ କର୍ପୂର ପ୍ରଦାନ କରି ବା କର୍ପୂରରେ ଆଳତୀ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ। ବିଚାରାଶି ବିଚାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣଙ୍କର ନୂତନ ଜ୍ଞାନକୌଶଳ ବା ନିଜର ସନ୍ତାନମାନଙ୍କର ଉନ୍ନତି ପାଇଁ ଆପଣ ଚିନ୍ତା ବ୍ୟକ୍ତ କରିପାରନ୍ତି। ଆପଣଙ୍କୁ ଦେଇଥିବା କଥା ଆପଣଙ୍କର ବନ୍ଧୁ ବିଳମ୍ବରେ ରକ୍ଷା କରିପାରେ। ଆଜି ଦିବସରେ ଶାରୀରିକ ଆଘାତ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଉପଚାର ସ୍ୱରୂପ ବିଚାରାଶି ବ୍ୟକ୍ତିବିଶେଷ ଭଗବତୀ ଶ୍ରୀ ଲକ୍ଷ୍ମୀଙ୍କୁ ପୁଷ୍ପମାଲ୍ୟ ଗନ୍ଧ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ। ଧନୁରାଶି ଧନୁରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ମାତୃମାନଙ୍କୁ ଆପଣ ସହଯୋଗ ସାହାଯ୍ୟ କରିବାର ସୁଯୋଗଟି ପ୍ରାପ୍ତି ହୋଇପାରନ୍ତି। ଦୂରସ୍ଥାନକୁ ଯାତ୍ରାଦିରେ ଆପଣଙ୍କୁ ଆନନ୍ଦ ସୁସ୍ୱାଦୁ ଭୋଜନ ଆଦି ମିଳିପାରେ। ଉପଚାର ସ୍ୱରୂପ ଧନୁରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଶ୍ରୀ ମହାଲକ୍ଷ୍ମୀଙ୍କୁ ବା ଲକ୍ଷ୍ମୀଙ୍କୁ ହଳଦୀ ରଙ୍ଗର ବସ୍ତ୍ରଟେ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ। ମକର ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ସମାଜରେ ପଡ଼ୋଶୀରେ ଆପଣଙ୍କୁ ନିନ୍ଦା ଶୁଣିବାକୁ ପଡ଼ିପାରେ। ଶାରୀରିକ ଶ୍ରମ ଅଧିକ ଆପଣ ଉଠାଇ ପାରନ୍ତି। ସାନ ଭାଇମାନେ ଆପଣଙ୍କ କଥାରେ ଅସହଯୋଗ ପ୍ରକାଶ କରିପାରନ୍ତି। ଆଇନଗତ କ୍ଷେତ୍ରର ବିବାଦ ଆପଣଙ୍କୁ କଷ୍ଟ ହେଇପାରେ। ଉପଚାର ସ୍ୱରୂପ ଭଗବତୀ ଲକ୍ଷ୍ମୀଙ୍କୁ କଜଳ ସିନ୍ଦୁର ଶଙ୍ଖା ଅଳତା ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ। କୁମ୍ଭରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଅଧିକ ଅର୍ଥବ୍ୟୟ କୁଟୁମ୍ବ ପାଇଁ କରିପାରନ୍ତି। ଅସମୟରେ ଭୋଜନ ଆଦି ଗ୍ରହଣର କୁଫଳ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ଆଜି ଦିବସରେ ବାକ୍ ବିଦିନା କରନ୍ତୁ ନାହିଁ, ଏହି ସମସ୍ୟାଠାରୁ ଦୂରେଇ ରୁହନ୍ତୁ। ଉପଚାର ସ୍ୱରୂପ ଆଜି ଦିବସରେ ଶ୍ରୀ ଗଜଲକ୍ଷ୍ମୀଙ୍କର ପ୍ରୀତି ଉଦ୍ଦେଶ୍ୟରେ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଭଗ୍ନୀମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ। ମୀନରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆନନ୍ଦ ଉତ୍ସବରେ ଆପଣଙ୍କର ସମୟଟି ଅତିବାହିତ ହୋଇପାରେ। ଦିବସର ଅପରାହ୍ନରେ ଆପଣଙ୍କୁ ଦୁଃସମ୍ବାଦ ଶୁଣିବାକୁ ମିଳିପାରେ। ଆଜି ଦିବସରେ ବାନ୍ଧବୀମାନେ ଆପଣଙ୍କ କଥାରେ ସହଯୋଗ ସହମତି ପ୍ରକାଶ କରିପାରନ୍ତି। ଉପଚାର ସ୍ୱରୂପ ଭଗବତୀ ଶ୍ରୀ ଲକ୍ଷ୍ମୀଙ୍କୁ ଆଜି ଦିବସରେ ସୁଗନ୍ଧି ଦ୍ରବ୍ୟ ପୁଷ୍ପମାଲ୍ୟ ଅକ୍ଷତ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ। ଏ ତ ଥିଲା ଆଜି ଦିବସର ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ପ୍ରଣତାନାଂ ପ୍ରସିଦ୍ଧତ୍ୱଂ ଦେବୀ ବିଶ୍ୱଆର୍ତ୍ତୀ ହରିଣୀ ତ୍ରୈଲୋକ୍ୟବାସିନା ମିଢ଼େ ଲୋକାନାଂ ବରଦା ଭବ। ଓମ୍ ଶାନ୍ତି ଓମ୍ ଶାନ୍ତି ଓମ୍ ଶାନ୍ତି। ¶¶